ହାଲ୍ ସହରାଞ୍ଚଳରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ହାଲ୍ ପ୍ରଶାସନ ତରଫରୁ ନିଜ କର୍ମଚାରୀମାନଙ୍କ ଚିକିତ୍ସା ଓ କୋଭିଡ୍ ଲକ୍ଷଣ ଦେଖାଯାଇଥିବା କର୍ମଚାରୀମାନଙ୍କ ଦେଖାଶୁଣା ପାଇଁ ହାଲ୍ ହସ୍ପିଟାଲ ପରିସରରେ ଏକ କୋଭିଡ୍ ଚିକିତ୍ସାଳୟ ଉଦ୍ଘାଟନ କରାଯାଇଛି। ଏହି ଚିକିତ୍ସାଳୟରେ 40 ଶଯ୍ୟା ଉପଲବ୍ଧ କରାଯାଇଛି। କୋଭିଡ୍ ରୋଗୀଙ୍କ ସୁବିଧା ପାଇଁ ଏଠାରେ 6 ଆଇସିୟୁ ତଥା ପର୍ଯ୍ୟାପ୍ତ ଭେଷ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଣ୍ଡାଲ ଉଦ୍ଘାଟନ କରିଥିଲେ। ଏହା ସହିତ ହାଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଜିତେନ୍ଦ୍ର ମୋହନ, ହାଲ୍ ଡିଜିଏମ୍ ଜିଏମ୍ ଆଶୁତୋଷ ମଲ୍ଲିକ, ଏଚ୍ଆର୍ ସି କେ ଅଶୋକାନ, ହାଲ୍ ସିକ୍ୟୁରିଟି ଚିଫ୍ ମ୍ୟାନେଜର ଶ୍ରୀ ଶିବଶଙ୍କର ବି ମାର୍ଗୁଲି, ହାଲ୍ ଚିଫ୍ ଅଫ୍ ମେଡିକାଲ ଶ୍ରୀମତୀ ଅନିତା ଜନ, ହାଲ୍ ଆୟର ଡେପୁଟି ମ୍ୟାନେଜର ଶ୍ରୀ ରାହୁଲ କୁମାର, କୋରାପୁଟ ସିଡିଏମ୍ଓ ଶ୍ରୀ ମକରନ୍ଦ ବେଉରିଆ ତଥା ପୂର୍ବତନ କାଉନ୍ସିଲର ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।